ବର୍ଷର ଦାବି ପରେ ଆରମ୍ଭ ହୋଇଛି ଶୁକପାଇକା ପୁନରୁଦ୍ଧାର କାର୍ଯ୍ୟ। ଏନଜିଟିକୁ ରିପୋର୍ଟ ଦେବା ପୂର୍ବରୁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, କିନ୍ତୁ ମହା ଆଡମ୍ବରରେ ଶିଳାନ୍ୟାସ କରିଥିଲେ ବି ଶୁକପାଇକା ପୁନରୁଦ୍ଧାର ପାଇଁ ବାଇମୁଣ୍ଡି ସାଜିଥିବା ଡାକ୍ତର ପ୍ରତାପ ଚନ୍ଦ୍ର ରଥଙ୍କୁ ପ୍ରଶାସନ ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନଦୀ ଉତ୍ପତ୍ତି ସ୍ଥଳ ଖୋଲିବା ସହ ଜଳ ଉତ୍ସକୁ ପୁନଃ ପ୍ରବାହକ୍ଷମ କରିବାକୁ ରାଜ୍ୟ ମାନବାଧିକାର କମିଶନର ପରେ ଏନଜିଟିରେ ମାମଲା ରୁଜୁ ହୋଇଥିଲା। ଏନଜିଟି ଗତବର୍ଷ ସେପ୍ଟେମ୍ବର 28 ତାରିଖରେ ଶୁକପାଇକା ପୁନରୁଦ୍ଧାର ଓ ଏଥିପାଇଁ ଅର୍ଥ ବ୍ୟବହାର କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର କେବଳ ଉଚ୍ଚସ୍ତରୀୟ କମିଟି ଗଠନ କରି ହାତ ବାନ୍ଧି ବସି ରହିଲେ। ବର୍ଷେ ବିତିଥିଲେ ବି ଏନଜିଟି ନିର୍ଦ୍ଦେଶ ପାଳନ କରିବାକୁ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଥିଲା। ପୁନର୍ବାର ଏନଜିଟି କଟକ ଜିଲ୍ଲାପାଳଙ୍କ ପାଖକୁ ଶୁକପାଇକା କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ କମ୍ପ୍ଲିଆନ୍ସ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେବା ପରେ ପ୍ରଶାସନର ନିଦ ଭାଙ୍ଗିଥିଲା। ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରତାପ ଚନ୍ଦ୍ର ରଥଙ୍କ ସ୍ୱପ୍ନ ସାକାର ହେଲା। ଶିଳାନ୍ୟାସ ପର୍ବରେ ଡାକ୍ତରଙ୍କୁ ନିମନ୍ତ୍ରଣ ନ କରିବା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ସଂକୀର୍ଣ୍ଣ ମନୋଭାବ ଦର୍ଶାଉଥିବା କହିଛନ୍ତି ଲୋକେ। ଶୁକପାଇକା ବଞ୍ଚା ଅଭିଯାନ 2019 ମସିହାରୁ ଡକ୍ଟର ପିସି ରଥଙ୍କର ମାର୍ଗଦର୍ଶନ କ୍ରମେ କାମ କରିଆସୁଛି ଏବଂ ଆଜି ଦୀର୍ଘ ଦିନ ପରେ ଶୁକପାଇକା ଖୋଲୁଛି, ତା ପାଇଁ ଆଜି ଶିଳାନ୍ୟାସ ହେଉଛି, ଏଇଟା ଆମ ପାଇଁ ଗୋଟେ ବହୁତ ଖୁସିର କଥା। କାହାକୁ ଡାକିବା ନ ଡାକିବା ଏଇଟା ବିଭାଗୀୟ ଅଧିକାରୀଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଆଉ ଆପଣ ଯେଉଁ କହିଲେ ପ୍ରଶାସନ କଥା, ପ୍ରଶାସନ କେଉଁଠି ନା କେଉଁଠି ତ ବୈମାତୃକ ମନୋଭାବ ରହିଛି। ଅଭିଯାନର ଆରମ୍ଭ ଦିନରୁ ଆମେ ଅବହେଳା ଦେଖିଛୁ, ତାଙ୍କୁ ବାରମ୍ବାର ସହଯୋଗ ମାଗିଛୁ, ବାରମ୍ବାର ତାଙ୍କ ପାଖରେ ପହଞ୍ଚିଛୁ। ଶୁକପାଇକା ନଦୀ କଟକ ଜିଲ୍ଲାର କଟକ ସଦର ବ୍ଲକ ଆୟତପୁରଠାରୁ ମହାନଦୀରୁ ବାହାରି 26 ପଞ୍ଚାୟତ ଏବଂ ଦୀର୍ଘ 27 ପ୍ରବାହିତ ହୋଇ ପୁନର୍ବାର ବାଙ୍କଲଠାରେ ମହାନଦୀରେ ମିଶିଛି। ଶୁକପାଇକା ନଦୀର ମୁହାଣ ପୋତି ହୋଇଯିବା କାରଣରୁ 26 ପଞ୍ଚାୟତର ପ୍ରାୟ 10 ଜନସାଧାରଣ ପ୍ରଭାବିତ ହୋଇଥିଲେ। କୈବର୍ତ୍ତ ସମାଜର ଜୀବିକା ଉଜୁଡ଼ି ଯାଇଥିଲା। ନଦୀରେ ଦଳ ଭର୍ତ୍ତି ହୋଇ ପରିବେଶ ଖରାପ କରିବା ସହିତ ମ୍ୟାଲେରିଆ, ଡେଙ୍ଗୁ ଭଳି ମହାମାରୀର ପେଣ୍ଠସ୍ଥଳୀ ପାଲଟିଥିଲା। ଏପରି ସ୍ଥିତିରେ ଶୁକପାଇକାକୁ ଚିରଶ୍ରୋତା କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ ବୋଧପୁର ଗ୍ରାମର ସୁଯୋଗ୍ୟ ସନ୍ତାନ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରତାପ ଚନ୍ଦ୍ର ରଥ। ଶୁକପାଇକା ଆନ୍ଦୋଳନ କରି 7000 ଉର୍ଦ୍ଧ ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା, କିନ୍ତୁ ସରକାରଙ୍କ ବେମାତୃକ ମନୋଭାବ ସହ କଟକ ସଦର ଜନପ୍ରତିନିଧିଙ୍କ ଆନ୍ତରିକତାର ଅଭାବ ଯୋଗୁଁ କୌଣସି ସୁଫଳ ମିଳିନଥିଲା। ଏନଜିଟି ରାୟ ଆସିଲା ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲା ତୁରନ୍ତ ସେ ଶୁକପାଇକାକୁ ଖୋଲାଯାଉ, ସେଥିପାଇଁ ଆଜି ଶୁକପାଇକାର କାମ ଆରମ୍ଭ ହେଉଛି, ଏ ସ୍ୱାଗତଯୋଗ୍ୟ। କିନ୍ତୁ ଦୁଃଖର ବିଷୟ, ଯିଏ ଇଏ କାର୍ଯ୍ୟକୁ ଆରମ୍ଭ କରିଥିଲେ, ଆମେ ଶୁଣୁଛୁ କ'ଣ ଆଜି ସେଠି ସୁବୋଧ୍ୟ ହେବ, ତାଙ୍କୁ ଟିକେ ନିମନ୍ତ୍ରଣ ପତ୍ର ବି ଦିଆଗଲା ନାହିଁ। ଶୁକପାଇକା ଅବବାହିକାର ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରଥମେ ଆମର ଏଇ ଅଞ୍ଚଳର ସୁପୁତ୍ର ବିଶ୍ୱବିଖ୍ୟାତ କାର୍ଡିଓଲୋଜିଷ୍ଟ ଡକ୍ଟର ପିସି ରଥଙ୍କର ମନ ଭିତରେ ଆସିଥିଲା ଯେ ନଈଟାକୁ ପୁନରୁଦ୍ଧାର କରି ଲୋକମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ। ବଡ଼ ଦୁଃଖ, ପରିତାପ ବିଷୟ କାର୍ଯ୍ୟ ତାଙ୍କ ଉଦ୍ୟମରେ ଆରମ୍ଭ ହେବା ପରେ ଏ ଏରିଆର କେତେକ କୁଜି ବିଜେଡ଼ି ନେତା ମନ୍ତ୍ରୀ ଏମଏଲଙ୍କ ନାଁ ନେଇ ଏହାକୁ ବାହାବା ନେବାକୁ ଚାହୁଁଛନ୍ତି ଏବଂ ଆଗାମୀ ଇଲେକ୍ସନରେ କିପରି ଲୋକଙ୍କୁ ଏଇଟା ଭୁଆଁ ବୁଲେଇ ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି, ଏଥିପାଇଁ ପ୍ରଶାସନ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି। ପ୍ରାଥମିକ ଆକଳନ ଅନୁସାରେ ଶୁକପାଇକା ନଦୀର 500 ଅଧିକ ଏକର ଜବରଦଖଲକାରୀଙ୍କ କବ୍ଜାରେ ରହିଛି, ସେଥିରୁ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସ୍ଥିତିବାନ ପଟ୍ଟା ରହିଛି, ତେଣୁ ସରକାର ସେହି ଜମିଗୁଡ଼ିକୁ ଅର୍ଥ ଦେଇ ଅଧିଗ୍ରହଣ କରିବେ। ପ୍ରଶ୍ନ ଉଠୁଛି, କିପରି ଲୋକଙ୍କୁ ସ୍ଥାୟୀ ପଟ୍ଟା ମିଳିଥିଲା? କିଶନନଗର ଏବଂ କଟକ ସଦର ତହସିଲ କାର୍ଯ୍ୟାଳୟରେ ଏମାନଙ୍କ ମୂଳ ରେକର୍ଡ ମିଳୁନାହିଁ, ପଟ୍ଟାଗୁଡ଼ିକ ନକଲି ହୋଇଥିବା ସନ୍ଦେହ ବଢ଼ୁଛି। ପ୍ରଥମ ପର୍ଯ୍ୟାୟରେ 11,40,00,000 ଟଙ୍କା ବ୍ୟବରାଦରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଦାବି ଅନେକ ଦିନ ଧରି ଥିଲା ଶୁକପାଇକାକୁ ପୁନରୁଦ୍ଧାର କରିବା ପାଇଁ, ଯେଉଁଥିପାଇଁ ଆଜି ତା'ର ଶୁଭାରମ୍ଭ ହୋଇଛି। ମୋର ଆଶା ଏବଂ ବିଶ୍ୱାସ ଆସନ୍ତା 4-5 ଭିତରେ ଶୁକପାଇକାର ଉଭୟ ପାର୍ଶ୍ୱ ଶସ୍ୟ ଶ୍ୟାମଳା ହୋଇକି ଗଢ଼ି ଉଠିବ ଏବଂ ଲୋକଙ୍କର ଆର୍ଥିକ ଉନ୍ନତିରେ ଏହା ସହାୟକ ହେବ।
ପ୍ରତୟ ବାବୁ ଏନ୍ଜିଟିର ଦ୍ୱାରସ୍ଥ ହେବାରୁ ଏବେ ସୁଖପାଇକା ପୁନରୁଦ୍ଧାର ସମ୍ଭବ ହୋଇଛି। ଯେଉଁମାନେ ଆନ୍ଦୋଳନକୁ ବିରୋଧ କରିଥିଲେ ସେମାନେ ଶିଳାନ୍ୟାସ କଲେ, ଅଥଚ ଡାକ୍ତରଙ୍କୁ ନିମନ୍ତ୍ରଣ ମଧ୍ୟ ଦିଆଗଲା ନାହିଁ, ଯାହା ଅଞ୍ଚଳବାସୀଙ୍କ ମନକୁ ବ୍ୟଥିତ କରିଛି। ସାଲେପୁର ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।